Hello dear student, welcome to Odisha Education. ଆଜିର ଏହି ଭିଡ଼ିଓରେ +2 ଫାର୍ଷ୍ଟ ଇୟର୍ MIL ଓଡ଼ିଆର ଯେଉଁଟା ପଏମ୍ 1 ଥିଲା, ସାହାଡ଼ା ବୃକ୍ଷ, ଆମେ ଡିଟେଲ୍ସରେ ପଢ଼ିଥିଲେ, ସେଇ ଚାପ୍ଟରର ସେଇ ପଏମ୍ର ଆଜି ଆମେ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ଠିକ୍ ଅଛି? ତ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ଯାଉଛନ୍ତି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ, କାରଣ ଆପଣଙ୍କର ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିବ, ଏହି ପ୍ରଶ୍ନାବଳୀରୁ ହିଁ ଆସିବ ପ୍ରଶ୍ନ ଏବଂ ଉତ୍ତର। ସୋ that ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ପାଇବେ ପ୍ରଶ୍ନ ଆଉ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛ, এই ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ପ୍ରତିଦିନ ସନ୍ଧ୍ୟା ହେବା କ୍ଷଣି +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର, କମର୍ସ ପିଲାମାନଙ୍କର, ସମସ୍ତ ପିଲାଙ୍କର କ୍ଲାସ୍ ଗୁଡ଼ିକ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସମସ୍ତ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ଏଇଟା ଜରୁରୀ। ପ୍ରଥମ ପ୍ରଶ୍ନ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ଅଛି, ଗୋଲକ ବୃକ୍ଷକୁ ବୃକ୍ଷ ବୋଲି କୁହାଯାଏ। ଅର୍ଥାତ୍ ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ, କେଉଁ ବୃକ୍ଷ ବୋଲି କୁହାଯାଇଥାଏ? ଅପସନ୍ରେ ମହାଦ୍ରୁମ, ବୋଧିଦ୍ରୁମ, ମହାକଳ୍ପ ଆଉ ସତ୍ୟକଳ୍ପ। ସଠିକ୍ ଉତ୍ତର ହେଉଛି ମହାକଳ୍ପ। ପିଲାମାନେ, ଗୋଳକ ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଇଥାଏ, ଯାହାକୁ ସାହାଡ଼ା ବୃକ୍ଷ ବୋଲି ମଧ୍ୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର ନେକ୍ସଟ, ଯେଉଁଟାକି ଖ କ୍ୱେଶ୍ଚନ୍ସ। ପ୍ରଶ୍ନ କ'ଣ ଅଛି? ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଗୋଳକ ବୃକ୍ଷକୁ ପ୍ରତ୍ୟେକ ଦିନ ଗାନ୍ଧାର ସେନ, ଯିଏକି ଗାନ୍ଧାର ଦେଶର ରାଜା ଗାନ୍ଧାର ସେନ ପୂଜା କରନ୍ତି। ଗୋଳକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ନା ଚକ ସହିତ। ହେଲା, ଗୋଳକ ବୃକ୍ଷର କାଠରେ ସୂର୍ଯ୍ୟଙ୍କର ରଥର ଚକ ତିଆରି ହୋଇଥାଏ ବୋଲି କୁହାଯାଏ। ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଉତ୍ତର ହେଉଛି ଶତଭିକ୍ଷା ନକ୍ଷତ୍ରରେ ବୁଲି ବାହାରିଥିଲେ। ଠିକ୍ ଅଛି? ବୃଷଭ ମାସ ତିଥି ଯେ ଦଶମୀ ଥିଲା ଏବଂ ଶତଭିକ୍ଷା ନକ୍ଷତ୍ର ଥିଲା, ସେହି ସମୟରେ ବିଶ୍ୱନାଥ ସ୍ୱାମୀ ଅଥବା କିଏ, କାଶୀ ବିଶ୍ୱନାଥ, ତାଙ୍କ ନେମ୍ରେ ଅଛି, ତାଙ୍କ ମନ୍ଦିର ଅଛି, ବିଶ୍ୱନାଥ ଭଗବାନ ନନ୍ଦିକେଶ୍ୱର ଭଗବାନ ଶିବ ବାହାରିଥିଲେ। ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ଉତ୍ତର ହେଉଛି ବୈତରଣୀ ନଦୀ କୂଳରେ। ଠିକ୍ ଅଛି? ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖିକି ବୃଷଭ ଗୋଟେ ପତ୍ର ଆଣିଲା ଏବଂ ମୁଣ୍ଡରେ ଲଗାଇଲା। ହେଲା, ମାନେ ମୁଣ୍ଡରେ ଘେଣିଲା। କେଉଁ ପତ୍ର, ସରି, କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୋଇଥାଏ? ଉତ୍ତର ବରକୋଳି ଗଛ। ଠିକ୍ ଅଛି? ଯେଉଁ ବୟର ବୃକ୍ଷ କୁହାଯାଏ କିମ୍ବା ବରକୋଳି ଗଛ କହିପାରିବେ, ଏଇ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୋଇଯାଏ। ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? 14 ଭୁବନ, ମାନେ ଚତୁର୍ଦ୍ଦଶ ଭୁବନ ସେ ବୁଲିଥିଲେ। ଠିକ୍ ଅଛି? କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଏ ବୋଲି କବିତାରେ କୁହାଯାଇଛି? ଉତ୍ତର ହେଉଛି ଅପସନ୍ ଏ ପିଲାମାନେ, ଶ୍ୱେତ ଦୁବ। ହେଲା, ଶ୍ୱେତ ଦୁବ ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଇଥାଏ। କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ ଘଟିଥିବା ସକଳ ପାପ ଦୂର ହୋଇଥାଏ? ନିଅ ନମ୍ବର ଏଇଟା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ପିଲାମାନେ, ତୁଳସୀ। ତୁଳସୀ ବୃକ୍ଷର ଗୋଟେ ଝଡ଼ିଲା ପତ୍ରକୁ ଆଣିକି ଯଦି ନିଜ ମୁଣ୍ଡରେ ଘେନୁଛ, ଜ୍ଞାନ ଅଜ୍ଞାନରେ ଯାହା କିଛି ପାପ ହେଇଛି ନା, ସେ ପାପଟା ଦୂର ହୋଇଥାଏ। ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ଭୋଜନ ପ୍ରାପ୍ତ ହୁଏ। ସାହାଡ଼ା ବୃକ୍ଷର ମାହାତ୍ମ୍ୟ କବିତା ମହାଭାରତର କେଉଁ ପର୍ବରୁ ଗୃହୀତ ହୋଇଛି? ଆଦି ପର୍ବରୁ ମହାଭାରତ, ଯାହାକି ରଚିତ ହୋଇଛି ଓଡ଼ିଆ ମହାଭାରତ, ସାରଳା ମହାଭାରତ, ସାରଳା ଦାସଙ୍କ ଦ୍ୱାରା, ତାହାର ଆଦି ପର୍ବରୁ ସାହାଡ଼ା ବୃକ୍ଷର ମାହାତ୍ମ୍ୟଟି ଆସିଅଛି। ହେଲା, ଟୋଟାଲ୍ 18ଟି ପର୍ବ ଅଛି ମହାଭାରତରେ, ସେ ମଧ୍ୟରୁ ଆଦି ପର୍ବ, ଯେଉଁଟା ଆରମ୍ଭ ପର୍ବ, ସେଇ ପର୍ବରୁ ଆସିଛି ସାହାଡ଼ା ବୃକ୍ଷ କବିତାଟି। ବୁଝିଲା? ଶିବ କପିଳାସକୁ କେତେବେଳେ ଫେରିଲେ? ଆଦିତ୍ୟର ଅସ୍ତେ, ଅର୍ଥାତ୍ ସୂର୍ଯ୍ୟାସ୍ତରେ ଫେରିଲେ। ଠିକ୍ ଅଛି? ଏଠାରେ ସନ୍ଧ୍ୟା ଦେବନି ଆନ୍ସର୍, ସନ୍ଧ୍ୟା କରେକ୍ଟ ନୁହଁ। ବୁକ୍ରେ ଯାହା ଅଛି ତାକୁ ଆନ୍ସର୍ ଦେବ। ଯଦି ବୁକ୍ ଲାଇନ୍ ବାଇ ଲାଇନ୍ ମନେ ପଡ଼ୁନି, ତାହେଲେ ଆଉ ଥରେ ସେ ଭିଡ଼ିଓ ଦେଖିଦେବ। ତାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ୱାନ୍ ସଟ୍ ଅଛି ଏବଂ ପାର୍ଟ ବାଇ ପାର୍ଟ ମଧ୍ୟ ଅଛି। ଆପଣମାନେ ଚାହିଁଲେ ୱାନ୍ ସଟ୍ ଦେଖିକି ଗୋଟେ ଭିଡ଼ିଓରେ ପୁରା ଚାପ୍ଟରଟାକୁ ବୁଝିପାରିବେ। ହେଲା, ଏଟା ଦେଖନ୍ତୁ, ନେକ୍ସଟ ପ୍ରଶ୍ନ। ପଞ୍ଚୁବକ୍ତ୍ର ଯେଉଁଟା ଅଛି, ପଞ୍ଚବକ୍ତ୍ର ଅଛି, ୟାର ଅର୍ଥ କ'ଣ ପଚାରିଛି। ପଞ୍ଚବକ୍ତ୍ର ଅର୍ଥ ହେଉଛି ଏଠାରେ ପାଞ୍ଚଟି ବଦନ। ବଦନ ମାନେ ମୁହଁ। ଅପସନ୍ ବି ହେଉଛି କରେକ୍ଟ, ଏଇଟା ପାଞ୍ଚଟି ମୁହଁ। ଠିକ୍ ଅଛି? ଅମୃତ ଯୋଗାଣ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ଏଠାରେ ଉମା ବୁଝାଉଛି ମାତା ପାର୍ବତୀଙ୍କୁ। ଏ ମାତା ପାର୍ବତୀ ବିମୁଖ ହେବାର କାରଣ ଏଇଟା ଯେ କ'ଣ ନା ଶିବ ନ ଆସିବାରୁ, ଶିବ ଆସିନଥିଲେ, ସେଥିପାଇଁ ସେ ବିମୁଖ ହୋଇଯାଇଥିଲେ। ଉମା କେତେବେଳେ ଖାଇ ବସିଲେ? 13 ଘଡ଼ି ଗଡ଼ିଯିବାରୁ ସେ ଖାଇ ବସିଲେ। ଏଇଟା ଅପସନ୍ ଏ, ଏଇଟା ବି, ଏଇଟା ସି, ଏଇଟା ଡି। ହେଲା, 13 ଘଡ଼ି ଗଡ଼ିଯିବାରୁ ଉମା ଖାଇ ବସିଲେ। ନେକ୍ସଟ ପ୍ରଶ୍ନ, ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଗଲେ? ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଗଲେ? ଉତ୍ତର ହେଉଛି ଶିବ ଆସିଯିବାରୁ। ହେଲା, ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? ବୃଷଭ ଗୁଆଣିରେ ଲୁଚାଇଲେ ପିଲାମାନେ। କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? କରତାରନାଥଙ୍କୁ, ସୂର୍ଯ୍ୟଦେବଙ୍କୁ ସ୍ମରଣ କଲା। ସେବକର ଚିନ୍ତା କାହାକୁ ଲାଗିଥାଏ? ସେବକର ଚିନ୍ତା ସ୍ୱାମୀକୁ ଲାଗିଥାଏ। ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ଶିବ ହସିଲେ ପିଲାମାନେ। ପାର୍ବତୀଙ୍କ କଥା ଶୁଣି ଶିବ ହସିଲେ। ଏବେ ଚାଲ 2 ନମ୍ବର ଯେଉଁ 1 ମାର୍କିଆ କ୍ୱେଶ୍ଚନ୍ ଅଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ତାକୁ ଡିସ୍କସନ୍ କରିବା ଆମେ। ଦେଖ, କାହାକୁ ମହାକଳପ ବୃକ୍ଷ ବୋଲି କୁହାଯାଇଛି? ଉତ୍ତର ହେବ ସାହାଡ଼ା ବୃକ୍ଷକୁ ମହାକଳପ ବୃକ୍ଷ ବୋଲି କୁହାଯାଇଛି, ବା ଗୋଳକ ବୃକ୍ଷକୁ ମହାକଳପ ବୃକ୍ଷ ବୋଲି ମଧ୍ୟ କୁହାଯାଇଛି। ମହାକଳପ ବୃକ୍ଷ କ'ଣ ନା ଯେଉଁ ବୃକ୍ଷ ମୂଳେ ବସିଲେ କ'ଣ ହୋଇଥାଏ ନା ମହାକଳପ ବୃକ୍ଷ କୁହାଯାଏ ତାହାକୁ, ଅର୍ଥାତ୍ ସବୁ ପାପକ୍ଷୟ ହୋଇଥାଏ ଏହି ବୃକ୍ଷର ଦର୍ଶନରେ, ଯାହାକି ଆମର କିଏ କହିଥିଲେ? ଗାନ୍ଧାର ସେନ କହିଥିଲେ। ସେ କଥାଟା ଅଛି ମହାକଳପ ବୃକ୍ଷ ବୋଲି କୁହାଯାଉଛି। କେଉଁ ବୃକ୍ଷ ମହାପାତକ ହରଣ କରେ? କେଉଁ ବୃକ୍ଷ ମହାପାତକ ହରଣ କରେ? ମହାକଳପ ବୃକ୍ଷ କହିପାରିବେ। ଯେଉଁ ବୃକ୍ଷ ମୂଳରେ ବସିଲେ ସମସ୍ତ ପାପ କ୍ଷୟ ଯାଇଥାଏ ତାହାକୁ ମହାକଳପ ବୃକ୍ଷ ବୋଲି କୁହାଯାଇଥାଏ, ଅର୍ଥାତ୍ ଗୋଳକ ବୃକ୍ଷ ଏବଂ ସାହାଡ଼ା ବୃକ୍ଷ। ତାହେଲେ ସାହାଡ଼ା ବୃକ୍ଷକୁ ମହାପାତକ, ସାହାଡ଼ା ବୃକ୍ଷ ମହାପାତକ ହରଣ କରେ, ଗୋଳକ ବୃକ୍ଷ ମହାପାତକ ହରଣ କରେ ଲେଖିପାରିବେ। ହେଲା, ଉତ୍ତର କ'ଣ ହେବ ନା ମହାକଳପ ବୃକ୍ଷ ମହାପାତକ ହରଣ କରେ। ଦୋଷୀ କନ୍ୟା କାହାକୁ ବିବାହ କରିବ? ଦୋଷୀ କନ୍ୟା ଯଦି ହୋଇଛି, ମାନେ ଉଆଁସୀ କନ୍ୟା ଯଦି ହୋଇଛି, ସେ ସାହାଡ଼ା ବୃକ୍ଷ ବିବାହ କରିବ। କେଉଁ ରାଜାଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି? ଗାନ୍ଧାର ସେନ ରାଜାଙ୍କର ନବର ମଝିରେ ଗୋଳକ ବୃକ୍ଷ ଅଛି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ନେକ୍ସଟ, ଗୋଲକ ବୃକ୍ଷକୁ ନିତିଦିନ କିଏ ପୂଜା କରୁଥିଲେ? ରାଜା ଗାନ୍ଧାର ସେନ ଗୋଲକ ବୃକ୍ଷକୁ ନିତିଦିନ ପୂଜା କରୁଥିଲେ। ବ୍ୟାସ ଗାନ୍ଧାର ସେନଙ୍କୁ ଭାଗ୍ୟବନ୍ତ ରାଜା ବୋଲି କାହିଁକି କହିଛନ୍ତି? ନା ଗାନ୍ଧାର ସେନଙ୍କର ନବରର ମଝାଥାନେ ଗୋଲକ ବୃକ୍ଷର ଉପସ୍ଥିତି ଅଛି ଏବଂ ରାଜା ଗାନ୍ଧାର ସେନ ପ୍ରତିଦିନ ସେଇ ଗୋଲକ ବୃକ୍ଷକୁ ପୂଜା କରୁଛନ୍ତି, ସେଇଥିପାଇଁ ବ୍ୟାସ ଗାନ୍ଧାର ସେନଙ୍କୁ ଗୋଟେ ଭାଗ୍ୟବନ୍ତ ରାଜା ବୋଲି କହିଛନ୍ତି। ଗାନ୍ଧାର ସେନ କାହାକୁ ଦର୍ଶନ କଲେ କୋଟି କୋଟି ପାତକ ହରଣ ହୁଏ ବୋଲି କହିଛନ୍ତି? ଉତ୍ତର ହେଉଛି ସାହାଡ଼ା ବୃକ୍ଷ। ଗାନ୍ଧାର ସେନ ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କୋଟି କୋଟି ପାତକ ହରଣ ହୁଏ ବୋଲି କହିଛନ୍ତି। ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କ'ଣ ହୁଏ? ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କ'ଣ ହୋଇଥାଏ? ଜ ନମ୍ବର, କୋଟି କୋଟି ପାପ ହରଣ ହୋଇଥାଏ ପିଲାମାନେ। ଠିକ୍ ଅଛି, ସାହାଡ଼ା ବୃକ୍ଷ ବିଷୟରେ କିଏ କାହାକୁ କହିଛନ୍ତି? ସାହାଡ଼ା ବୃକ୍ଷ ବିଷୟରେ ବ୍ୟାସମୁନି ଗାନ୍ଧାର ସେନଙ୍କୁ କହିଛନ୍ତି। ଶୂଲପାଣି କେଉଁ ମାସ କେଉଁ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଲେ? କ'ଣ ହେବ ନା ଶୂଲପାଣି ଅର୍ଥାତ୍ ଶିବ ବୃଷଭ ମାସ ଦଶମୀ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଥିଲେ। ଠିକ୍ ଅଛି, ଶୂଲପାଣି ହୃଦରେ କ'ଣ ଆଭରଣ କରିଥିଲେ? ନା ଶୂଲପାଣି ହୃଦରେ ଉଡ଼ଙ୍ଗ ଶପଥ ଫେରୁ, ମାନେ ତାଙ୍କର ସାପ ଆଭରଣ କରିଥିଲେ। ଶୂଲପାଣିଙ୍କ ବୁଲାଣି କାଳରେ ଅନ୍ତରୀକ୍ଷରେ କାହାର ଶବ୍ଦ ଶୁଭୁଥିଲା? ଶୂଲପାଣି ଏଠାରେ କନଫ୍ୟୁଜ୍ ହେବନି କି, ଏଇଟା ହେଉଛି ଶିବଙ୍କୁ ଏକା ବୁଝାଉଛି। ହେଲା, ଶୂଲପାଣିରେ ଯାହାର, ଶୂଲ ମାନେ ତାଙ୍କର ତ୍ରିଶୂଳ ଏବଂ ପାଣି ମାନେ ହାତ, ଶୂଲପାଣିରେ ଯାହାର ତାଙ୍କୁ କ'ଣ କୁହାଯାଏ? ଶୂଲପାଣି କୁହାଯାଏ ଏବଂ ସେ ହେଉଛନ୍ତି ଶିବ। ତ ଶୂଲପାଣିଙ୍କ ବୁଲାଣି କାଳରେ ଅନ୍ତରୀକ୍ଷରେ କାହାର ଶବ୍ଦ ଶୁଭୁଥିଲା? ନବଲକ୍ଷ ଡମ୍ବରୁ। ଏଇଟା ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କେଉଁ ନଦୀ ପାଖକୁ ଗଲେ? ନା ବୈତରଣୀ ନଦୀ ପାଖକୁ ଗଲେ। ପୁରା ଲାଇନ୍ ଲେଖିବେ ଯେ ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ ବୈତରଣୀ ନଦୀ ପାଖକୁ ଗଲେ। ପ୍ରଶ୍ନ ଥିଲା ନା ଆପଣଙ୍କୁ ମୁଁ ଦେଖାଇଥିଲି ଏଇଠି ଯେ ଗୋଟିଏ ବାକ୍ୟରେ ଉତ୍ତର ଲେଖନ୍ତୁ। ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା? ନା ବୈତରଣୀ ନଦୀ କୂଳରେ ସାହାଡ଼ା ବୃକ୍ଷ ଥିଲା। ବୈତରଣୀ ନଦୀର କେଉଁ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା? ବାମ ଭାଗକୁ ଲାଗି। ହେଲା, ବାମ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା। ବୈତରଣୀ ନଦୀର ବାମ ଭାଗକୁ ଲାଗି କେଉଁ ବୃକ୍ଷ ଥିଲା? ସାହାଡ଼ା ବୃକ୍ଷ ଥିଲା। କିଏ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା? ନା ବୃଷଭ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା। ବୃଷଭ କେଉଁ ବୃକ୍ଷର ପତ୍ରକୁ ମଥାରେ ଘେନିଲା? ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା। ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ଘେନିଲେ କ'ଣ ହୋଇଥାଏ? ଉତ୍ତର ହେଉଛି ଅମୃତ ଖାଦ୍ୟ ମିଳେ। ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ଘେନିଲେ ଅମୃତ ଖାଦ୍ୟ ମିଳିଥାଏ। ଠିକ୍ ଅଛି, 9। 9 କ'ଣ ଅଛି? ପ୍ରଶ୍ନ 9ରେ କ'ଣ ଅଛି? କ'ଣ କଲେ ଅମୃତ ଯୋଗାଡ଼ ମିଳେ ବୋଲି ବୃଷଭ କହିଛି ନା, ବାମ କତିରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ମୁଣ୍ଡରେ ଘେନିଲେ ଅମୃତ ଯୋଗାଡ଼ ମିଳେ, ଅମୃତ ଖାଦ୍ୟ ମିଳେ ବୋଲି ବୃଷଭ କହିଛି। କାହାକୁ? ଶୂଳପାଣିଙ୍କୁ, ଭଗବାନ ଶିବଙ୍କୁ। ଡାହାଣ ପାଖରେ ଥିବା ବରକୋଳି ବୃକ୍ଷର ପତ୍ର ଘେନିଲେ କ'ଣ ହୋଇଥାଏ? ଉତ୍ତର କ'ଣ ନା, ଶତ୍ରୁ କ୍ଷୟ ହେଇଯାଏ ପିଲାମାନେ। ଡାହାଣ ପାଖରେ ଥିବା ବରକୋଳି ପତ୍ରର, ବରକୋଳି ପତ୍ର ମାନେ ବୟର ବୃକ୍ଷ, ବରକୋଳି ବୟର ବୃକ୍ଷର ପତ୍ର ଘେନିଲେ ଶତ୍ରୁ କ୍ଷୟ ହେଇଯାଏ। କ'ଣ କଲେ ଶତ୍ରୁ କ୍ଷୟ ହେଇଯାଏ ବୋଲି ବୃଷଭ କହିଛି ନା, ଡାହାଣ ପଟେ ଥିବା ବରକୋଳି ବୃକ୍ଷ ବା ବୟର ବୃକ୍ଷର ପତ୍ର ଘେନିଲେ ଶତ୍ରୁ କ୍ଷୟ ହେଇଯାଏ। ଆଗରେ ଶ୍ୱେତ ଦୁବ ଦେଖିଲେ କ'ଣ କରିବ? ଆଗରେ ଶ୍ୱେତ ଦୁବ ଦେଖିଲେ ମଥାରେ ଘେନିବ। ତୁଳସୀ ବୃକ୍ଷ ଦେଖିଲେ କ'ଣ କରିବ? ତୁଳସୀ ବୃକ୍ଷ ଦେଖିଲେ ଝଡ଼ିଲା ପତ୍ର ମଥାରେ ଘେନିବ। ହେଲା। ନେକ୍ସଟ ପ୍ରଶ୍ନ, ବୃଷଭ କାହାର ଝଡ଼ିଲା ପତ୍ରକୁ ମଥାରେ ଘେନିବ ବୋଲି କହିଛି? ତୁଳସୀ ବୃକ୍ଷର ଝଡ଼ିଲା ପତ୍ର ମଥାରେ ଘେନିବ ବୋଲି କହିଛି। କ'ଣ କଲେ ଜ୍ଞାନ ବା ଅଜ୍ଞାନରେ ଘଟିଥିବା ପାତକ କ୍ଷୟ ଯାଇଥାଏ ନା, ତୁଳସୀ ବୃକ୍ଷର ପତ୍ରକୁ ଲେଉଟିକି ମଥାରେ ଘେନିଲେ ଜ୍ଞାନେ ଅଜ୍ଞାନେ ହୋଇଥିବା ପାପ କ୍ଷୟ ଯାଇଥାଏ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ସାହାଡ଼ା ପତ୍ର ଘେନିଲେ କ'ଣ ହୋଇଥାଏ? ସାହାଡ଼ା ପତ୍ର ଘେନିଲେ ଉତ୍ତମ ସୁସ୍ୱାଦୁ ଖାଦ୍ୟ ମିଳିଥାଏ। ବୃଷଭ କେଉଁ ଚରିତ କଥା କୁହାଯାଇଛି? ଅର୍ଥାତ୍ ବୃଷଭ କେଉଁ ଚରିତ କଥା କହିଛି? ସାହାଡ଼ା ପତ୍ରକୁ ମୁଣ୍ଡେ ଘେନିଲେ ଉତ୍ତମ ଭୋଜନ ପ୍ରାପ୍ତ ହୋଇଥାଏ, ଏହି ଚରିତଟା କଥା ବୃଷଭ କହିଛି। ସଦାନନ୍ଦ କ'ଣ ପରୀକ୍ଷା କରି ଜାଣିବା ବୋଲି କହିଛନ୍ତି ନା, ସାହାଡ଼ା ପତ୍ର ଘେନିଲେ ଭୋଜନ ମିଳେ, ଏଇଟା ସଦାନନ୍ଦ ପରୀକ୍ଷା କରି ଜାଣିବା ବୋଲି କହିଛନ୍ତି। ଠିକ୍ ଅଛି ପିଲାମାନେ। ଶିବ କପିଳାସରେ କେତେବେଳେ ବିଜେ କଲେ ନା, ଆଦିତ୍ୟର ଅସ୍ତେ, ସୂର୍ଯ୍ୟାସ୍ତ କହିପାରିବେ ଆପଣମାନେ। ଯଦି ବୁକ୍ ଲାଇନ୍ ଲେଖିବେ କରେକ୍ଟ ଆନ୍ସର୍ ହେବ ଆଦିତ୍ୟର ଅସ୍ତେ ଶିବ କପିଳାସରେ ବିଜେ କଲେ। କିଏ ଅମୃତ ଯୋଗାଡ଼ କରିଥିଲେ? ଅମୃତ ଯୋଗାଡ଼ ଦେବୀ ଉମା କରିଥିଲେ। ଠିକ୍ ଅଛି, ବା ମାତା ପାର୍ବତୀ ଅମୃତ ଯୋଗାଡ଼ କରିଥିଲେ। ସ୍ୱାମୀଙ୍କ ବାଟ ଚାହିଁ କିଏ ବିମୁଖ ହେଲେ ନା, ବାମା। ସ୍ୱାମୀଙ୍କ ବାଟ ଚାହିଁ ବାମା ବିମୁଖ ହେଲେ। ଠାକୁରାଣୀ କେତେ ଘଡ଼ି ଅନ୍ତରରେ ମଣୋହିରେ ବିଜେ କଲେ? ଏଠାରେ ଯେଉଁ ଉମା ଏବଂ ବାମା ଉଭୟଟା ମାତା ପାର୍ବତୀଙ୍କୁ ହିଁ ବୁଝାଉଛି। ଠିକ୍ ଅଛି। ଠାକୁରାଣୀ କେତେ ଘଡ଼ି ଅନ୍ତରେ ମଣୋହିରେ ବିଜେ କଲେ ନା, 13 ଘଡ଼ି ଅନ୍ତରେ। ଠିକ୍ ଅଛି। ଠାକୁରାଣୀ କେଉଁଥିରେ ଖାଇବା ଯୋଗାଡ଼ କରିଥିଲେ ନା, ସୁବର୍ଣ୍ଣ ପଇଲମେ। ହେଲା, ସୁବର୍ଣ୍ଣ ପଇଲମେ ଠାକୁରାଣୀ ଖାଦ୍ୟ ଖାଇବା ଯୋଗାଡ଼ କରିଥିଲେ। ଠାକୁରାଣୀ କେତେ ଗୁଣ୍ଡା ଭୁଞ୍ଜିଲା ପରେ ଡମ୍ବରୁ ଶବ୍ଦ ଶୁଭିଲା ନା, 3 ଗୁଣ୍ଡି। ଠାକୁରାଣୀ 3 ଗୁଣ୍ଡି ଭୁଞ୍ଜିଲା ପରେ ଡମ୍ବରୁ ଶବ୍ଦ ଡିବି ଡିବି ଶୁଭିଲା। କ'ଣ ଶୁଣି ଗୋସାମଣି ବିଷାଦ ହେଲେ ନା, ଡମ୍ବରୁର ଡିବି ଡିବି ଶବ୍ଦ ଶୁଣି ଗୋସାମଣି ବିଷାଦ ହେଲେ। ଠାକୁରାଣୀ ମଣୋହି କେଉଁଠାରେ ଲୁଚାଇଲେ? ଠାକୁରାଣୀ ମଣୋହି ନା ଏଇଟା କେଉଁଠି ଲୁଚାଇଥିଲେ ପିଲାମାନେ? ଉତ୍ତର ହେଉଛି ବୃଷଭ ଗୁଆଣୀରେ। ଠିକ୍ ଅଛି। ଠାକୁରାଣୀ ମଣୋହି ବୃଷଭ ଗୁଆଣୀରେ ଲୁଚାଇଥିଲେ। ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ କ'ଣ ଆଜ୍ଞା ଦେଲେ? ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ ଏହି ଆଜ୍ଞାଟା ଦେଲେ ଯେ ବୃଷଭକୁ ଗୁଆଣୀରେ ନେଇକି ବାନ୍ଧ। ନେକ୍ସଟ ପ୍ରଶ୍ନ, ନନ୍ଦିକେଶ୍ୱର ବୃଷଭକୁ କେଉଁଠି ବାନ୍ଧିଲା ନା, ତାର ଗୁଆଣୀରେ ଯେଉଁ ଖମ୍ବ ଲାଗିଥିଲା ଖମ୍ବରେ। ନନ୍ଦିକେଶ୍ୱର ବୃଷଭକୁ ଖମ୍ବରେ ବାନ୍ଧିଲା, ଖମ୍ବରେ ନେଇ ବାନ୍ଧିଲା। ବୃଷଭ ଭାଣ୍ଡରେ କ'ଣ ଥିବାର ଦେଖିଲା? ଅମୃତ ଯୋଗାଡ଼ ଥିବାର ଦେଖିଲା। ଈଶ୍ୱର ମହାବୃଷଭକୁ ହସି ହସି କ'ଣ କହିଲେ ନା, କିସ ଫଳ ପାଇଲୁ ସାହାଡ଼ା ବୃକ୍ଷର ପତ୍ର ଘେନି? ଈଶ୍ୱର ମହାବୃଷଭକୁ ହସି ହସି କରି ଏହି କଥାଟା କହିଥିଲେ। ଠିକ୍ ଅଛି। ଆଜିର ଏହି ଭିଡ଼ିଓରେ ଆମେ 1 ନମ୍ବର ଆଉ 2 ନମ୍ବର ଏହି ଉଭୟ ପ୍ରଶ୍ନର ଉତ୍ତର କରିଛନ୍ତି। ନେକ୍ସଟ ଯେଉଁ ପାର୍ଟ ଅଛି ନା, ଏଇଟା ଦୀର୍ଘ ଉତ୍ତରମୂଳକ ଅଣ୍ଡରରେ ଯିବ, ଅର୍ଥାତ୍ 2 ମାର୍କ, 3 ମାର୍କ ଏବଂ ଆପଣଙ୍କର 5 ମାର୍କ। ଠିକ୍ ଅଛି। ତ ଏଇ ଯେଉଁ 2, 3 ଏବଂ 5 ମାର୍କର ପ୍ରଶ୍ନ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ଆଣିବ, ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଅନେକ ସାରା ପ୍ରଶ୍ନ ନୋଟ୍ ହେଇକି, ନୋଟ୍ ପ୍ରିଣ୍ଟ ହେଇକି ଆସିବ ଆପଣମାନଙ୍କ ପାଇଁ। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଥିବ। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। 3 ନମ୍ବର ତା ସହ ଆପଣଙ୍କର ଆଗକୁ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଅଛି 5 ମାର୍କ ବିଶିଷ୍ଟ, ହେଲା 2, 3 ଏବଂ 5 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଜଷ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି। ଏଇଟା ଥିଲା ଆପଣମାନଙ୍କ ସେଇ ପ୍ରତିଟି ପ୍ରଶ୍ନର ସଠିକ୍ ଉତ୍ତର। ଯଦି ଏଇ ଭିଡ଼ିଓଟା ପସନ୍ଦ ହେଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ। Thank you.